ସ୍କୁଲ ଭିତରେ ହେଉଛି ମଳବର୍ଷା କଥାଟି ଅଜବ ଲାଗୁଥିଲେ ବି ସତ। ଯେଉଁଠି ଗଲା ସପ୍ତାହେ ଧରି ଲଗାତାର ହେଉଛି ମଳବର୍ଷା, ହୁଏତ ଏହି ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଘଟଣାଟି ସତ୍ୟ। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ତୁଡ଼କପଲ୍ଲୀ ପ୍ରାଥମିକ ବିଦ୍ୟାଳୟର କଥା। ଗତ ଶୁକ୍ରବାର ଠାରୁ ଏହି ବିଦ୍ୟାଳୟରେ ମଳବର୍ଷା ହେବାରେ ଲାଗିଛି। ପିଲାଙ୍କ ସାର୍ଟ ପ୍ୟାଣ୍ଟ ଖାତା ବହିରେ ଶୂନ୍ୟରୁ ଆସି ମଳ ପଡ଼ୁଛି। ହୁଏତ ଆପଣ ଏ ଘଟଣାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନେ ସଫା ସୁତୁରା ପୋଷାକ ପିନ୍ଧି ଆସିଥାନ୍ତି, ହେଲେ ବିଦ୍ୟାଳୟରେ ପହଞ୍ଚି କ୍ଲାସ୍ରେ ପାଠ ପଢ଼ୁଥିବା ସମୟରେ ଅଚାନକ ମଳ ଆସି ଡ୍ରେସ୍ରେ ଲାଗି ଦୁର୍ଗନ୍ଧ ହୋଇଥାଏ। ଏପରିକି ମଧ୍ୟାହ୍ନ ଭୋଜନରେ ମଧ୍ୟ ପଡ଼ୁଥିବା କୁହାଯାଉଛି। ମାତ୍ର ମଳ କେଉଁଠୁ ଆସୁଛି ତାହା କେହି ଜାଣିପାରୁନାହାନ୍ତି। ପ୍ରଥମେ ଏ ଘଟଣାକୁ କେହି ବିଶ୍ୱାସ କରୁନଥିଲେ, ପରେ ପରେ ଗ୍ରାମବାସୀ ସମେତ ବିଓ ନିଜେ ଆଖିରେ ଦେଖିବା ପରେ ଅନୁଭବ କରିଥିଲେ ଏବଂ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଯେ ମଳ କେଉଁଠୁ ଆସୁଛି। ଖାଲି ଗ୍ରାମବାସୀ କି ପ୍ରଶାସନ ନୁହେଁ, ଆମେ ମଧ୍ୟ କିଛି ସମୟ ସେଠାରେ ରହି ସ୍ଥିତି ଅନୁଧ୍ୟାନ କରିଥିଲୁ। ଆମେ ବି ସମାନ ଜିନିଷ ଦେଖିଥିଲୁ, ଅଚାନକ ପିଲାଙ୍କ ପୋଷାକରେ ଆସି ମଳ ପଡ଼ୁଥିବାର ଦେଖିବାକୁ ପାଇଥିଲୁ। କେବଳ ଗୋଟିଏ କି ଦୁଇଟି ପିଲା ନୁହେଁ, ଅନେକ ପିଲାଙ୍କ ଉପରେ ଘଣ୍ଟାଏ ଦୁଇ ଘଣ୍ଟା ବ୍ୟବଧାନରେ ମଳ ଆସି ପଡ଼ୁଥିଲା। ଏ ନେଇ ଛତ୍ରପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ପରେ ମଧ୍ୟ ମଳ କେଉଁଠୁ ପଡ଼ୁଛି ତାହା ଜଣାପଡ଼ୁନି ବୋଲି ବିଓ କହିଛନ୍ତି। ତୁଡ଼କପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଖବର ପାଇଲି ଯେ ବିଭିନ୍ନ ପ୍ରକାର ମାନେ ଖରାପ ଜିନିଷ ପିଲାମାନଙ୍କ ଉପରେ ପଡ଼ୁଛି, ଯେଉଁଟାକି ବେଡ୍ ସ୍ମେଲ୍ ଆସୁଛି। ସେଥିପାଇଁ ମୁଁ ପୂର୍ବରୁ ବି ଥରେ ଆସିଥିଲି, ଦୁଇ ତିନି ଦିନ ହେଲା ଏହିସବୁ ପ୍ରୋଗ୍ରାମ ମାନେ ଲଗାତାର ଆମେ ଆସିବାକୁ ପଡ଼ୁଛି, କ'ଣ ହେଉଛି କିଛି ଜଣାପଡ଼ୁନି। ଗତ ସୋମବାର ଦିନ IIC ଛତ୍ରପୁର ତାଙ୍କର ସାଇଣ୍ଟିଫିକ୍ ଟିମ୍ ନେଇକରି ତାଙ୍କର ସନ୍ଧାନୀ କୁକୁର ସହ ଆସିକରି ମଧ୍ୟ ସିଏ ପରିଦର୍ଶନ କରି ଯାଇଛନ୍ତି, ତାର ରିପୋର୍ଟ ମଧ୍ୟ ଆମର ହସ୍ତଗତ ହୋଇନି। ଅପରପକ୍ଷରେ ଏହାର ପ୍ରତିକାର ପାଇଁ ଆଉ ଗୋଟିଏ ପ୍ରକୋଷ୍ଠରେ ହନୁମାନଙ୍କ ଫଟୋ ରଖି ପୂଜାର୍ଚ୍ଚନା କରାଯାଇଥିବା ବେଳେ ସେହି ପ୍ରକୋଷ୍ଠରେ ମଳବର୍ଷା ହୋଇନଥିବା କହିଛନ୍ତି ଗ୍ରାମବାସୀ। ତେବେ ଏହାକୁ କିଛି ଲୋକେ ଗୁଣି ଗାରଡ଼ି ବୋଲି କହୁଥିବା ବେଳେ ପ୍ରକୃତ ଘଟଣା କ'ଣ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ଶୁକ୍ରବାର ଦିନଠାରୁ ଆରମ୍ଭ ହେଲାଣି, 8 ତାରିଖ ଆମର ବିଓ ସାର୍ ସବୁ ଆସିକି ଦେଖିକି ଯାଇଛନ୍ତି, ମଝିରେ ଗୋଟେ ଦିନ କମିଗଲା, ପୁଣି ଆଉଥରେ ସେମିତି ବାରମ୍ବାର ହେଉଛି। ପିଲା ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି, ଆମମାନେ ବି ରହିବା ପାଇଁ ବୋଲି ଆମକୁ ବିଶେଷ ଇଏ ଲାଗିଲାଣି, ଭୟ ଲାଗିଲାଣି। କାଲି ବି ଆଜ୍ଞା ଦେଖିଥିଲୁ, ଯାହା ହିଁ ଆଜି ବି ଦେଖୁଛୁ ସେ ହିଁ ପଢ଼ୁଛି, ପିଲାମାନଙ୍କୁ ପଢ଼ିବା ପାଇଁ ବି ଅସୁବିଧା ହେଉଛି। ତେଣୁକରି ଆମେ ତ କାଲି ବି ଦେଖିଥିଲୁ, ବହୁତ କିଛି କହିଲୁ ବି, ଆଜି ବି କହୁଛୁ ଗାଁ ଲୋକ, ଆମେ ସବୁ ଦୁଇ ସାଇଡ୍ ସବୁ କରୁଥିଲୁ ମିଟିଂ ସବୁ, ଯାହା ଗାଁ ଲୋକ ସବୁ ନେବୁ ବୋଲି ନିଷ୍ପତ୍ତି। ତେବେ ବିଦ୍ୟାଳୟ ପରିସରରେ ଏଭଳି ପ୍ରତ୍ୟେକ ଦିନ ମଳ ବର୍ଷା ହେଉଥିବା ବେଳେ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। କେହି କେହି ଡରରେ ସ୍କୁଲ ମଧ୍ୟ ଆସୁନାହାନ୍ତି, ଆଉ ଯେଉଁ ପିଲା ଆସୁଛନ୍ତି ସେମାନେ ବାରଣ୍ଡାରେ ବସି ପଢ଼ୁଛନ୍ତି। କେବଳ ସ୍କୁଲ ପିଲା ନୁହେଁ, ଗତକାଲି ଅଭିଭାବକମାନେ ଏଭଳି ଘଟଣା ଶୁଣିବା ବେଳେ ସ୍କୁଲ ପରିସରକୁ ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ସେମାନଙ୍କ ଉପରେ ମଧ୍ୟ ମଳ ପଡ଼ିଥିବା କହିଛନ୍ତି। ତ ଏଇ ତୁଡ଼କପଲ୍ଲୀରେ ଗତ ଶୁକ୍ରବାରଠୁ ମଳ ବର୍ଷା ହେଉଛି, ଯେଉଁଟାକି ଛୋଟ ଛୋଟ ମଳ ପିଲାଙ୍କ ଦେହରେ ଲାଗୁଛି। ତ ବାରମ୍ବାର ଏଇଟା ହେଉଛି, ମଝିରେ ଘଣ୍ଟାଟେ ଛାଡ଼ି ଘଣ୍ଟାଟେ ହେଉଛି, ଘଣ୍ଟାଟେ ଛାଡ଼ି ଘଣ୍ଟା ହେଉଛି। ଏମିତିରେ ସବୁ ଅଭିଭାବକମାନେ ଅନ୍ୟ ଜିଲ୍ଲା ପରିଷଦ ସମିତି ସଭ୍ୟ ସରପଞ୍ଚ GP ମେମ୍ବର ସମସ୍ତେ ଆସିକି ଦେଖିଲେନି, ଆଉ ଥାନା IAS ବି ଆସିଥିଲେ, ସେ ବି ଦେଖିକି ଗଲେ। ତ ଆଜିକୁ ସାର୍ ଗୋଟେ ସପ୍ତାହ ହେଲାଣି ହେଉଛି, ୟାର କୌଣସି ପ୍ରକାରେ ବି ଆମେ ପଦକ୍ଷେପ ନେଇପାରୁନୁ, କି ପ୍ରଶାସନ ବି ଆସିଲେଣି ବୁଲୁଛନ୍ତି ଦେଖି ଯାଉଛନ୍ତି ପଳାଇ ଯାଉଛନ୍ତି, କିଏ ବି ଆ ମତଲବ କି କଥାରେ ମୁଣ୍ଡ ପୁରେଇବାକୁ ନାରାଜ। କ'ଣ ହେଉଛି ତ ପିଲାମାନେ ପାଠ ପଢ଼ାପଢ଼ି ପାଇଁ ବହୁତ ଅସୁବିଧା। ଶୁକ୍ରବାରଠୁ ଚାଲିଛି, ଶୁକ୍ରବାର ଦିନ ମିଡ଼ିଆ ମଧ୍ୟ ସବୁ ଆସିଥିଲେ, ଟିମ୍ ଦେଖିକି ଯାଇଥିଲେ, ତାପରେ IIC ଜଣାହୋଇଥିଲା, BO ଜଣାହୋଇଥିଲା, BDO ଜଣାହୋଇଥିଲା, ଟିମ୍ ବି ସାଇଣ୍ଟିଫିକ୍ ଟିମ୍ କୁକୁର ସବୁ ଆସିକରି ପୁରା ବୁଲିକିରି ଗଲେ। ସେମାନେ ତ କହିଲେ ଯେ ନାଇଁ ଏଇ ପଖାପଖି ଟିକେ ସଫା କରାନ୍ତୁ, ସଫା କରେଇଲା ପରେ ଦେଖିବା କ'ଣ ହେଉଛି, ବୋଧେ ପିଲାମାନେ ବାହାରକୁ ଗଲେ ତା ଦେହରେ ଲାଗିକିରି ଆସୁଛି। କିନ୍ତୁ ଆମେ ନିଜେ ବସିକିରି ଦେଖିଲା ପରେ ବି ସେଇ ପ୍ରତ୍ୟେକ ଘଣ୍ଟାକୁ ଦୁଇ ଘଣ୍ଟାକୁ ସେଇ ଟାଇପ୍ର ଚାଲିଥାଉଛି କଣ୍ଟିନ୍ୟୁ। ତେବେ ଆଜିର ବିଜ୍ଞାନ ଯୁଗରେ ଏଭଳି ଅନ୍ଧବିଶ୍ୱାସକୁ କେହି ବିଶ୍ୱାସ କରୁନଥିବା ବେଳେ ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଘଟଣାର ତଦନ୍ତ କରାଯାଇ ପ୍ରକୃତ ସତ୍ୟ ବାହାରକୁ ଆଣିବାକୁ ଗ୍ରାମବାସୀ ଦାବି କରିଥିବା ବେଳେ ଦୁଇ ଦିନ ପରେ ବିଦ୍ୟାଳୟ ପରିସରରେ 108 ହନୁମାନ ଚାଳିଶା ପାଠ ସହ ପୂଜାର୍ଚ୍ଚନା କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ଛତ୍ରପୁର ବିଓ କହିଛନ୍ତି, ମଳ ପଡ଼ିବା ଘଟଣା ଜିଲ୍ଲାରେ ପ୍ରଥମ ଘଟଣା। କେଉଁଠୁ ମଳ ପଡ଼ୁଛି ଜଣାପଡ଼ୁନାହିଁ, ଏଣୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରି ତଦନ୍ତ କରାଯିବ। ଗଞ୍ଜାମରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।